ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଶୁଣିବା ଏକ ପରିଶ୍ରମ ଚାଷୀର କାହାଣୀ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଫଲୋ କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର କାହାଣୀଟିଏ ଶୁଣିବା। ଗୋଟିଏ ଗାଁରେ ରଘୁ ନାମକ ଜଣେ ପରିଶ୍ରମୀ ଚାଷୀ ରହୁଥିଲା। ସେ ପ୍ରତିଦିନ ସକାଳୁ ଉଠି ନିଜ ଜମିକୁ ଯାଉଥିଲା ଏବଂ ଫସଲର ଭଲ ଯତ୍ନ ନେଉଥିଲା। ଦିନେ ଗାଁରେ ବହୁତ ଖରା ହେଲା। ଅନେକ ଚାଷୀ ଚିନ୍ତାରେ ପଡ଼ିଗଲେ, କିନ୍ତୁ ରଘୁ ହାର ମାନିଲା ନାହିଁ। ସେ ନଦୀରୁ ପାଣି ଆଣି ନିଜ ଫସଲକୁ ବଞ୍ଚାଇ ରଖିଲେ। କିଛି ଦିନ ପରେ ବର୍ଷା ହେଲା ଏବଂ ରଘୁଙ୍କ କ୍ଷେତରେ ସୁନ୍ଦର ଫସଲ ହେଲା। ଗାଁର ସମସ୍ତେ ତାଙ୍କ ପରିଶ୍ରମର ପ୍ରଶଂସା କଲେ। ରଘୁ କହିଲେ, ପରିଶ୍ରମ ଓ ଧୈର୍ଯ୍ୟ ଥିଲେ ସଫଳତା ନିଶ୍ଚୟ ମିଳେ। ତ ସାଙ୍ଗମାନେ, ଏଥିରୁ ଆମେ କ'ଣ ଶିଖିଲେ? ପରିଶ୍ରମ କେବେ ବ୍ୟଥା ଯାଏ ନାହିଁ। ଏହାର ଉପାୟ ନିହାତି ଭାବରେ କରନ୍ତୁ, କାହିଁକିନା ପରିଶ୍ରମ ଏମିତି ଏକ ଜିନିଷ ଯେଉଁଠିକି କଲେ ନିହାତି ଭାବରେ ଆମକୁ କିଛି ନା କିଛି ମିଳିଥାଏ, ପାରିଶ୍ରମିକ ନିହାତି ଭାବରେ ମିଳିଥାଏ। ତେଣୁ ପରିଶ୍ରମ କେବେ ହାତ ଛଡ଼ା କରନ୍ତୁ ନାହିଁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।